ପ୍ରେରଣାଦାୟୀ ସନ୍ଧ୍ୟାରାଣୀ ଉଲ୍ ବୁଣିବା ଦେଲା ନୂଆ ପରିଚୟ। କର୍ତ୍ତବ୍ୟ ସହ ଇଚ୍ଛାଶକ୍ତିକୁ କରିଥିଲେ ପଣ। ପିଲାଟି ଦିନରୁ ସମସ୍ତଙ୍କ ଆଖିରେ ଥାଏ ଆଖିଓ ସ୍ୱପ୍ନ, କିନ୍ତୁ ସମୟ ପରିବର୍ତ୍ତନ ସହ ମଣିଷ ମଧ୍ୟ ନିଜ ଇଚ୍ଛାକୁ ପରିବର୍ତ୍ତନ କରିଥାଏ। କିନ୍ତୁ ସେ ନିଜ କର୍ତ୍ତବ୍ୟ ସହ ଇଚ୍ଛାଶକ୍ତି ଉପରେ ଦେଇଥିଲେ ଗୁରୁତ୍ୱ। ଆମେ କହୁଛେ ମହିଳା କନଷ୍ଟେବଲ ସନ୍ଧ୍ୟାରାଣୀଙ୍କ କଥା, ଯିଏ ପିଲାଦିନରୁ ଉଲ୍ରେ ବିଭିନ୍ନ ଶୀତ ଉପକରଣ ସହ ଘରସଜ୍ଜା ଜିନିଷ ବୁଣାବୁଣି କରିବାକୁ ପସନ୍ଦ କରିଥାନ୍ତି, ଯାହା ତାଙ୍କୁ ସାରା ବିଶ୍ୱରେ ପରିଚିତ କରାଇଛି। ଉଲ୍ର କାର୍ଯ୍ୟକୁ ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ସନ୍ଧ୍ୟାରାଣୀଙ୍କ ନାମ। ଆକ୍ଚୁଆଲି ମୁଁ ଗୋଟେ ଛୁଆବେଳୁ ହିଁ ମାନେ ଯେତେବେଳେ ମାଆ ମାନେ ବନାଉଥିଲେ, କିନ୍ତୁ ସାଇରେ କଲୋନୀରେ ସବୁ ବାବା ଜବ୍ କରୁଥିଲେ ନା ରେଭୁନରେ, କଲୋନୀରେ ଯେତେବେଳେ ବନାଉଥିଲା ମୁଁ ସେମାନଙ୍କୁ ଦେଖେ। ମାନେ ଷଷ୍ଠ କ୍ଲାସ୍ ପଢ଼ୁଥିଲି ସେତେବେଳେ ଏ କାମ କରିବା ଷ୍ଟାର୍ଟ କରିଛି। କେ ଭାବିନଥିଲି ଯେ ଗିନିଜ୍ ୱାର୍ଲଡ ରେକର୍ଡ଼, କିନ୍ତୁ ସବୁବେଳେ ଭାବେ ଏମିତି କିଛି ଉଲ୍ କାମ କରିବି, କିଛି କ୍ରାଫ୍ଟ କାମ କରିବି। ମୋର ଛୁଆବେଳୁ ବି ଇଚ୍ଛା ଥିଲା ଫ୍ୟାସନ୍ ଡିଜାଇନର୍ ହେବାରୁ, କିନ୍ତୁ ଆମ ତ ଫୁଲବାଣୀରେ ସେତେବେଳେ ଏତେ ଫ୍ୟାସିଲିଟି, ବାବା ବି ଗୋଟେ ଯେଉଁ ଜବ୍ ଛୋଟ ଜବ୍ଟେ କରୁଥିଲେ, ଚାରି ଭାଇ ଭଉଣୀ ଥିଲୁ, ପଢ଼ିବା ପାଇଁ ତ ସମସ୍ତ ପାଇଁ ପଇସା ଆବଶ୍ୟକ ପଡ଼ୁଥିଲା। ମୁଁ ସେଇ ଲାଇନ୍ ନଯାଇକି ଏମିତି ନର୍ମାଲ୍ ଆମ ଗାଁରେ ପଢ଼ୁଥିଲି, ବାବା ଯେଉଁଠି ପୋଷ୍ଟିଂ ହୁଅନ୍ତି ସେଇଠି ପଢ଼େ। କିନ୍ତୁ ମୁଁ ଭାବିନଥିଲି ଯେ ଏଇ ଉଲ୍ କାମ ପାଇଁ ଏମିତି ଗିନିଜ୍ରେ ଯିବି, କିନ୍ତୁ ଭାବେ କିଛି ନହେଲେ ଏଇ ଡିଷ୍ଟ୍ରିକ୍ଟରେ ବି ତ ଗୋଟେ କିଛି ମିଳିବ। ମୋର ଇଚ୍ଛା ଅଛି କ'ଣ ଯେ ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହିକି ଦୁଇ ପଇସା କମେଇବାକୁ ଚାହୁଁଛନ୍ତି, ତାଙ୍କ ସ୍ୱାମୀମାନେ ଛାଡ଼ୁନାହାନ୍ତି, ତେଣୁ ଘରେ ରହିକି ଦୁଇ ପଇସା ବି କମେଇ ପାରିବେ। ଆଜିକାଲି ତ ଫେସବୁକ୍ ହେଇଗଲାଣି, ଫେସବୁକ୍ରେ ପକେଇଲେ ବି ସେଲିଂ ହେଇଯାଉଛି। ମୁଁ ସମସ୍ତଙ୍କୁ କୁହେ ତୁମେ ନିଜ ସାଇଟ୍ ଅନଲାଇନ୍ କ୍ରିଏଟ୍ କର, ସେମାନେ ବି ନିଜେ ମୋଠୁ ମେଟେରିଆଲ୍ ନେଇଯାଆନ୍ତି କିଣିକି, ସେମାନେ ତାଙ୍କର ବନେଇକି ତାଙ୍କର ସେଲ୍ କରିଦିଅନ୍ତି। ମୋତେ ସେତେବେଳେ ବହୁତ ଖୁସି ଲାଗେ, ଜଣେ ପଇସା ପଛନ୍ତି। ନାମ ସନ୍ଧ୍ୟାରାଣୀ ବେହେରା, ଘର କନ୍ଧମାଳ, କିନ୍ତୁ ସେ ଭୁବନେଶ୍ୱର ରେଳ ବିଭାଗରେ ମହିଳା କନଷ୍ଟେବଲ ଭାବରେ କାର୍ଯ୍ୟରତ। ସନ୍ଧ୍ୟାରାଣୀ ପିଲାଟି ଦିନରୁ ଉଲ୍ରେ ବୁଣାବୁଣି କରିବାକୁ ବେଶ୍ ପସନ୍ଦ କରିଥିଲେ। ସେ ନିଜର ବଳକା ସମୟକୁ ନଷ୍ଟ ନ କରି ତିଆରି କରନ୍ତି ସୁନ୍ଦର ସୁନ୍ଦର ଘରସଜ୍ଜା ସାମଗ୍ରୀ, ସେ ପୁଣି ଉଲ୍ରୁ। ତାଙ୍କର ଏହି ବୁଣାବୁଣି ସାମଗ୍ରୀ ଘରର ଚାରିକାନ୍ଥ ଭିତରେ ସୀମିତ ହୋଇନଥିଲା, ସେ କରିଥିଲେ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ। ଗାଁ ଗହଳିର ମହିଳାମାନଙ୍କୁ ଶିଖାଉଛନ୍ତି ଉଲ୍ କାମ, ସେଥିପାଇଁ ତ ସେ ଆଜି ଦେଶ ବିଦେଶରେ ନିଜକୁ କରିପାରିଛନ୍ତି ସୁପରିଚିତ। ଏବେ ତାଙ୍କ ପାଇଁ ଛୁଟୁଛି ଚାରିଆଡୁ ପ୍ରଶଂସାର ସୁଅ। ମୋର କନଫିଡେନ୍ସ ଥିଲା ଯେ ନିଶ୍ଚୟ ଆସିବ ବୋଲି, କାରଣ ତାର ଏଫର୍ଟସ ଆଉ ଏ ପ୍ରତି ଜିନିଷ ପ୍ରତି ତାର ଯେଉଁଟା କହନ୍ତି ଏଫର୍ଟସ, ତାର ବହୁତ ବହୁତ ଭଲ ଏଫର୍ଟସ ଥିଲା। ତ ମୁଁ ଜାଣିଛି ଦିନେ ଦିନେ ନା କିଛି ନା କିଛି ମିରାକଲ୍ ହେବ, ଯିଏକି ଚେଞ୍ଜେସ୍ ହେବ ଆଉ ମାନେ ଲାଇଫ୍ରେ ତାର, କାରଣ ଏଇ ଯେଉଁ ଆମେ ଯେଉଁ ୱାର୍କଟା ଯେଉଁ ବର୍ତ୍ତମାନ ଯେଉଁ କରୁଛୁ କ୍ରାଫ୍ଟଟା, ଓଡ଼ିଶାରେ ବହୁତ ପ୍ରାୟ ବିଲୁପ୍ତ ପ୍ରାୟ। ଆମ ଜେଜେମା ମା ଜେଜେମା ସେତେବେଳେ କରୁଥିଲେ, ବର୍ତ୍ତମାନ ଆଉ ତ କିଏ କରୁନାହାନ୍ତି। ତାକୁ ଆମେ ବର୍ତ୍ତମାନ ଡେଭଲପ୍ କରିବାକୁ ଚେଷ୍ଟା କରୁଛୁ, ଆମେ କିଛି ଲେଡ଼ିଜ୍ମାନଙ୍କୁ ସ୍ୱାବଲମ୍ବ କରି ଡେଭଲପ୍ ଆ ମାଧ୍ୟମରେ ଏଇ ମେନ୍ ଟ୍ରେନର୍ ହିସାବରେ ମାନେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଇକି ଡେଭଲପ୍ କରି ସେମାନେ ନିଜେ ସ୍ୱାବଲମ୍ବ ହୋଇପାରୁଛୁ, ପ୍ଲସ୍ ସେମାନେ ଆମକୁ ବି କିଛି ତାଙ୍କୁ ବର୍ଷକ ଆମେ ରୋଜଗାର ବି ଦେଇପାରିବେ, ସେ ଆମେ ଚିନ୍ତା କରୁଥିଲୁ। ତ ଆ ଦ୍ୱାରା ଇନ୍ ତା'ର ଆଟାଚମେଣ୍ଟ ହେଲା ଏମ୍ଆଇ ସିକ୍ୟୁ ଗ୍ରୁପ୍ ଦ୍ୱାରା, ସେମାନେ ଦେଖିଲେ ଅର୍ଗାନାଇଜେସନ୍ ଯେଉଁଟା କି ଗିନିଜ୍ ବୁକ୍ ପାଇଁ ସେମାନେ କାମ କରୁଛନ୍ତି, ତ ସେ ବି ଇଣ୍ଟରେଷ୍ଟ ନେଲେ, ତ ମୁଁ ତାଙ୍କୁ ହେଲ୍ପ କଲି। ମୁଁ କହିଲି ନିଶ୍ଚୟ ଡେଫିନେଟ୍ଲି ୟୁ ମଷ୍ଟ ଗୋ, ସୋ ତା ଏଫର୍ଟସ୍ରେ ଆଉ ତା ଇଏ ମାଧ୍ୟମରେ ସେ ଆଜି ପାଇପାରିଛି। ପିଲାଦିନର ସ୍ୱପ୍ନ ଦେଲା ସନ୍ଧ୍ୟାରାଣୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ। ସନ୍ଧ୍ୟାରାଣୀଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପରେ ସେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।